ବାଲିପଦରରେ ଶୀତଳ ଷଷ୍ଠୀ ଯାତ୍ରା। ବିବାହ ବେଦୀରେ ମହାଦେବ। ଗଞ୍ଜାମ ଜିଲ୍ଲା ବାଲିପଦର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଶିବ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ପରମ୍ପରାକୁ ବଜାୟ ରଖି ଜ୍ୟେଷ୍ଠ ଶୁକ୍ଲପକ୍ଷ ଷଷ୍ଠୀ ତିଥିରେ ଦେବଦେବ ମହାଦେବ ଲୋକାୟତନରେ ସମ୍ପୂର୍ଣ୍ଣ ଲୋକାଚାର ପଦ୍ଧତିରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଦେବୀ ପାର୍ବତୀଙ୍କୁ ଲୌକିକ ବିବାହ କରିବା ପାଇଁ ବରଯାତ୍ରୀ ସହ ଯାଇ କନ୍ୟା ପିତାମାତାଙ୍କ ଗୃହରେ ପହଞ୍ଚିଥିଲେ। ବାଲିପଦର ସହରର ଭଗବାନ ଶିବଙ୍କ ବରଯାତ୍ରୀ ପଟୁଆର ପାଇଁ ମୁଖରିତ ହୋଇ ଉଠିଥିଲା। ଏହି ଶୀତଳ ଷଷ୍ଠୀ ଯାତ୍ରାରେ ବରପିତା ସରୋଜ କୁମାର ପାଣିଗ୍ରାହୀ ଓ କନ୍ୟା ପିତା ଭବାନୀ ରଣା ରହିଛନ୍ତି। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।